ସେ କ'ଣ ଗୋଟେ କରିବାକୁ ପଡ଼ିବ, ସେ ଗୁଣିଆ ପାଖକୁ ଯିବି, ତାକୁ ଯାଇକି ତାକୁ ପଠାଣ ଗୁଣିଆଟା ଗଲେ ଇଏ କରିଦେବ। କାହ୍ନା ଏ ଥଣ୍ଡାଟା କି? ହଁ ଭାଇ ହଁ, ଆ ଭାରି ଗରମ ହେଉଛି, ପିଇବି? ହଁ ହଁ ପିଅନ୍ତୁ। କାହ୍ନା ଏଇଟା ବଢ଼ିଆ ଲାଗୁଛି, ଏଇଟା ପା ସ୍ପେଶାଲ ଭାଇ, ମାର୍କେଟକୁ ନୂଆ ଆସିଛି, ଆଉ ଟିକେ ପିଇବି? ହଁ ଭାଇ, ତମେ କାନ୍ଦୁଛ, ଯୁଧିଷ୍ଠିର ଆଖିରେ କାନ୍ଦ। ଯୁଧିଷ୍ଠିର କାନ୍ଦିବ ତ କ'ଣ, କାହ୍ନା କାନ୍ଦିବ? ନିଜ ଜନ୍ମ କଲା ମା ଯଦି ମୋତେ ବୁଝି ପାରିଲାନି ତାହେଲେ କାହ୍ନା କ'ଣ ବୁଝିବ? ସାରା ଆଖିରୁ ଲୁହ ଗଡ଼େଇ ଗଡ଼େଇ ବଞ୍ଚିବି ରେ କାହ୍ନା। ଭାଇ ଭାଇ, ମା କ'ଣ କଲେ? ମା କ'ଣ କଲା? ମୁଁ ଘରର ବଡ଼ ପୁଅ, ମୋ ବାହାଘର ଆଗ ହବା କଥା, କିନ୍ତୁ ମୋ ମା ଚାହୁନି ମୁଁ ବାହା ହୁଏ, ସେଟା ଜୀବନ ସାରା ମୁଁ ପାଡ଼ୁଆ ରହିବି ରେ। ଭାଇ କ'ଣ ହେଇଛି ତୋର? ତୁ କିଏ? ଭାଇ ମୁଁ ନକୁଳ। କୋଉ କୁଳ? ଭାଇ ମୁଁ ନକୁଳ। ମୋ ଭାଇ ନକୁଳ। କ'ଣ ହେଇଛି? ମୋ ସାଙ୍ଗମାନଙ୍କ ସ୍ତ୍ରୀକୁ ଦେଖିଲେ ମୋ ହୃଦୟ ଫାଟି ଯାଉଛି ରେ ନକୁଳ। ଭାଇ ଅର୍ଜୁନ, ମୁଁ ମୋ ସାଙ୍ଗମାନଙ୍କ ସ୍ତ୍ରୀକୁ ଦେଖିଲେ ମୋ ହୃଦୟ ଫାଟି ଯାଉଛି ରେ ଅର୍ଜୁନ। ଭାଇ ମୁଁ ଜାଣିଛି ତମକୁ ତମର ସାଙ୍ଗମାନଙ୍କ ସ୍ତ୍ରୀମାନଙ୍କୁ ଦେଖିଲେ ହୃଦୟ ଫାଟି ଯାଉଛି। ଖାଲି ତମ ନୁହଁ, ମୋର ବି ଫାଟୁଛି, ଅର୍ଜୁନର ବି ଫାଟୁଛି, ସହଦେବର ବି ଫାଟୁଛି, ଆମେ ବହୁତ ସାଙ୍ଗ ଫାଟୁଛି। ତରଙ୍ଗ।